छाती थरा शब्द रे से दिन कंपी उठिथिला पुलवामा आकाश धुआं भितरे किछि क्षीण चित्कार आउ परे परे जहां दृश्यमान हैला ताहा थिला खूब विभत्स विक्षिप्त होई पड़ी रहिथिला 40 जवानक खंड विखंडित शरीर रक्त रंजित होई जाइथिला रास्तार दुई पार्श्व सेदिनर से रक्त को धोइथिला 130 कोटी भारतीयक आखि रक्त तला लुह से रक्त थिला वीरंकर रक्त ए देश सबु समय रे वीरमानंकु सम्मान दे आसीछि करि आसीछि सलाम शहीद सलाम। आज आम सलाम जनाइबा से ही जड़े वीर नियाली माटीर वीर भारत मातार वीर शहीद वीर मनोज बेहरा फेब्रुआरी 14, 2019 मसीह एक अशुभ मुहूर्त भारत माता पाई एक अशुभ मुहूर्त थिला शहीद होइथिबा 40 जवान को परिवार पाई ए अशुभ मुहूर्त थिला कटक जिला नियाली रो रतनपुर गाँव पाई रतनपुर एक छोटिया गाँटे भूगोल रे थिला सत हेले केबे इतिहास रे पृष्ठमंडन करि नथिला आउ जहां को पाई रतनपुर इतिहास रो पृष्ठमंडन कला सारा भारत रे परिचित हेला सियाम देशर गर्व ओडिशार गौरव वीर शहीद मनोज बेहरा ए माटी रे जन्म हेछु माने समस्ते दिने ना दिने मृत्यु पथरे यात्री साजिबा हेले तोप सलामी केते जणंक भाग्य रे थाए केउ मानंक आवर्तन रे अपरिचित माने लुह झरांती केते जणंक सब उपरे जातीय पताका शोभा पाए मृत्यु परे भी केते जणंक देश सलाम जणाए अनेक कुहंती एहा पूर्व जन्मर भल कर्मर फल अनेक कुहंती शहीद हेबा बड़ भाग्य अनेक कहती जोग जन्मा माने ही शहीद होंगे हेले कटक जिला नियाली माटीर रतनपुर कहे सबु परे भी सीता माटीर रत्न को हरेछि पुलवामा शहीद मनोज बेहरांक वीरगति प्राप्ति को 2.5 वर्ष पुरिलाणी सत हेले पुरिनी परिवार परिजनक छाती तले सृष्टि होइथिबा क्षत लुह आउ कोहरे शहीद परिवार रो दिनदंड बितुथिबा बेले सुपुत्र को झुरुछि जन्म माटी नियाली रतनपुर रो ए रत्न को खोजुछंती सहपाठी आउ शिक्षक शिक्षयत्री मनोज मोर जणे मेधावी छात्र थिले मनोज बेहरा जे कि जणे 2001 मेट्रिक परीक्षा देथिले से आसी आम स्कूल रे अष्टम रे नाम लिखाई थिले एवं सेतेबेले मु तांकर क्लास टीचर थिली मु तांकु मैथमेटिक्स साइंस पढ़ाऊ से जणे भल मेधावी छात्र एवं भल खेलाळी मध्ये थिले सबुबेले खेल रे से पार्टिसिपेट करथिले जिला लेवल को जाइथिले एवं तांकर खेल रे बहुत दक्षता थिला शिक्षक मान प्रति तांकर भल पाइबा एवं तांकर जो नमनीय गुण थिला से दिन ठू जना पड़ुथिले जे से भविष्य रे जणे भल मनीष हेबे प्रकृत रे से जणे प्रकृत रे भल मनीष हेले एवं देश पाई से तांकर जीवन दान देले पुलवामा आक्रमण रे 2019 फेब्रुआरी 14 दिन तांकर महाप्राण हला एपरी छात्र पाई आमे आमको बहु गर्व अनुभव करुछु एवं मु सबुबेला आशा करुछि आम विद्यालय को एहिपरि भल छात्र जे कि देश दशरा सुनाम रखि परिबे से माने सबुबेले आम विद्यालय को आसंतु एवं आम विद्यालय रा नाम रखंतु। मनोज बेहरा ए स्कूल रो जने छात्र थिले एवं से दंगु जानिछि जदिओ क्लोज रु जानिछि सान भाई बेले थिले से बहुत भल पाठ पढ़ु थिले मेधावी छात्र थिले
ପ୍ରଥମରୁ ତାଙ୍କର ଗୋଟେ ସ୍କୁଲ ପିଲାଙ୍କ ସାଙ୍ଗରେ ମିଶିବା ଗୋଟେ ଆକ୍ଟିଭିଟି ତାଙ୍କର ଥିଲା, କୌଣସି ଗୋଟେ କାର୍ଯ୍ୟ କରିବା ଏଗୁଡ଼ିକ ସବୁ ଦାୟିତ୍ୱ ତାଙ୍କର ଥିଲା ବହୁତ। ସେଥିପାଇଁ ହୁଏତ ସେ ତାଙ୍କ ଜୀବନରେ ସଫଳ ହୋଇଥିଲେ, ଦେଶର ସେବା କରିବା ପାଇଁ ସେ ମନ ବଳେଇଥିଲେ, ଯାହାଫଳରେ ସେ ଆର୍ମିରେ ଜଏନ୍ କରିଥିଲେ। ପୁଲୱାମା ଆକ୍ରମଣ ଯେଉଁ ହୋଇଥିଲା ଆମର ଟେରୋରିଷ୍ଟ ଆଟାକ୍ 2019 ଫେବୃଆରୀ 14 ତାରିଖରେ, ସେଥିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ତାଙ୍କର ଶହୀଦ ହୋଇଥିଲେ ସେଇ ଆକ୍ରମଣରେ। ଏବଂ ତାଙ୍କୁ ବହୁତ ନେଇକି ଆମ ଏରିଆ ଗର୍ବିତ, ସ୍କୁଲ ମଧ୍ୟ ଗର୍ବିତ, ଆମେମାନେ ମଧ୍ୟ ସ୍ଥାନୀୟ ବାସିନ୍ଦା ହିସାବରେ ସାଙ୍ଗସାଥୀ ହିସାବରେ ମଧ୍ୟ ବହୁତ ଗର୍ବିତ। ମନୋଜ ଏବେ ଅଫେରା ପଥର ଯାତ୍ରୀ ସାଜି ସାରିଛନ୍ତି। ମନୋଜ ଆଉ ଫେରିବେନି ଏକଥା ଧ୍ରୁବ ସତ୍ୟ। ଏ ସତ୍ୟକୁ ବୁଝିସାରିଛନ୍ତି ମନୋଜଙ୍କ ପ୍ରଧାନ ଶିକ୍ଷୟିତ୍ରୀ, ଏ ସତ୍ୟକୁ ବୁଝିସାରିଛନ୍ତି ମନୋଜର ସହପାଠୀମାନେ, ଏ ସତ୍ୟକୁ ବୁଝିସାରିଛନ୍ତି ମନୋଜଙ୍କ ଗାଁ ଲୋକ ଆଉ ବନ୍ଧୁ ପରିଜନ। ହେଲେ ଏ କଥା ବୁଝିବି ନିଜକୁ ବୁଝେଇ ପାରୁନାହାନ୍ତି ମନୋଜଙ୍କ ବାପ ମା। ପୁଅର ସ୍ମୃତିକୁ ଛାତି ତଳେ ଜାବୁଡ଼ି ଧରିଥିବା ମନୋଜଙ୍କ ପରିବାର ସନ୍ତକ ସ୍ୱରୂପ ସାଇତି ରଖିଛନ୍ତି ପୁଅର ପଢ଼ା ଖାତା, ପ୍ରଥମ ଦରମାରେ ମନୋଜ କିଣିଥିବା ବାଇକ୍ ଆଉ ମୋବାଇଲ ଫୋନ। ଖୁବ୍ ଯତ୍ନ ସହକାରେ ସାଇତି ହୋଇ ରହିଛି ମନୋଜଙ୍କ ସେନା ପୋଷାକ। ଯେବେ ଯେବେ ପୁଅ ମନେ ପଡ଼ିଯାଏ ସେନା ପୋଷାକକୁ ଖୋଲି ଖଟରେ ବିଛେଇ ଦିଅନ୍ତି ବାପା, ପୋଷାକକୁ ସ୍ପର୍ଶ କରି ଅନୁଭବ କରନ୍ତି। ଏଇ ତ ତାଙ୍କ ପୁଅ ଶୋଇଛି, ବୀର ବେଶରେ ଶୋଇଛି। ଆରେ ଉଠ, ସେପଟେ ପରା ଦେଶ ମାତୃକା ତତେ ଅପେକ୍ଷା କରିଛି, ତୁ ଏମିତି ଶୋଇ ରହିଲେ ହବ? ଆରେ ଉଠ, ଯା କର୍ମକ୍ଷେତ୍ରକୁ ଯା, ବୀରମାନେ କ'ଣ ଶୁଅନ୍ତି? ପୁଣି ହଠାତ୍ ଚମକି ପଡ଼ନ୍ତି ବାପା ଜିତେନ୍ଦ୍ର ବେହେରା। ନିଜକୁ ପ୍ରକୃତି ସୁକରି ପୁଣି ଥରେ ଖୁବ୍ ଯତ୍ନରେ ଭାଙ୍ଗି ରଖନ୍ତି ପୁଅର ସେଇ ସେନା ପୋଷାକକୁ। ହେଲେ ଅଜାଣତରେ ଝରି ପଡ଼ୁଥିବା ଲୁହମାନଙ୍କର ଓଦା ହୋଇଯାଇଥିବା ପୁଅର ସେନା ପୋଷାକ ପୁଣି ଖରା ଦିଆଯାଏ, ପୁଣି ଭଙ୍ଗାଯାଏ ଆଲମିରାରେ ରହେ, ପୁଣି କେବେ କେବେ କାନ୍ଥରେ ଟଙ୍ଗାଯାଏ। ଆହୁରି ବି ଅନେକ ସମୟରେ ଶହୀଦ ପୁଅର ପ୍ରତିମୂର୍ତ୍ତିରେ ଫୁଲହାରଟିଏ ପିନ୍ଧେଇ ବାପା ନିଜର ମନକୁ ଶୀତଳ କରିବାର ପ୍ରୟାସ କରୁଥିବା ବେଳେ ମା ସାବିତ୍ରୀ ଦେବୀ ଲୁହ ଝରାଇ ଝରି ହୁଅନ୍ତି। ମା ମନରେ ଈଶ୍ୱରଙ୍କ ଉପରେ ଏବେ ଅନେକ କ୍ଷୋଭ। ଗୋଟିଏ ବୋଲି ପୁଅ ଦେଲେ, ତାକୁ ପୁଣି ଅବେଳାରେ ଛଡ଼େଇ ନେଇଗଲେ। ସେ ଗୋଟିଏ ବୋଲି ପୁଅ ତ ଥିଲା, ଆଉ ସେ ପୁଅ ତ ଗଲା ଚାକିରି କହିଲା, ପଢ଼ିବାକୁ ଭାରି ଇଚ୍ଛା ଥିଲା, ଅସୁବିଧାରୁ ପଢ଼େଇ ପାଇଲେନି, ସେ ତ ଚାକିରି କରିବାକୁ ସିଆଡ଼େ ଗଲା। ଆଉ ଯାଇକି ତ ଚାକିରି, ସେଇ ଚାକିରି କଲା, ସେଇ ଆମର ତ ଭାତ ହାଣ୍ଡି ଥିଲା, ଆମର ତ ସେଇ ଭଲ ମନ୍ଦ ଆଣି ନେବ ବୁଝୁଥିଲା, ଆଉ ସିଏ ତ ଗଲା, ଆଉ କିଏ ଆଉ ଆମକୁ ଚଳେଇବ? ଛୁଆବେଳେ ତ ଯେଉଁ ଦୁଷ୍ଟ ଯେ ସେ କହିଲେ ନ ସରେ, ସମସ୍ତେ କହିବେ ବଡ଼ ହେଲେ ଶାନ୍ତ ହେଇଯିବ, ପ୍ରକୃତରେ ଝିଅ ବଡ଼ ହେଲେ ଶାନ୍ତ ହେଇଗଲା, ଆଉ ସବୁ ଇଏ ହେଲା, ଆଉ କ'ଣ ଆଉ କରିବି? ତା ପୋଡ଼ପଡ଼ା ସ୍କୁଲରେ ପାଠ ପଢ଼ିଲା, ପୋଡ଼ପଡ଼ା ସ୍କୁଲରେ ପାଠ ପଢ଼ିକିରି ଅମରେଶ୍ୱର ଗଲା, ଅମରେଶ୍ୱରରୁ ଯାଇକିରି କଲେଜ ନିମାପଡ଼ା କଲେଜରେ ପଢ଼ିଲା, ଆଉ ନିମାପଡ଼ା କଲେଜରେ ପାଠ ପଢ଼ିକିରି ସେଇଠୁ ତ ପାଠ ପଢ଼ିକିରି ଆସିକି ଗଲା ଚାକିରି କରି, ପାଠ ପଢ଼ୁଥିଲା ସେ ଚାକିରି କରିବାକୁ ଗଲା ନା, ଆଉ ବଡ଼ ପାଠ ସରିଥିଲା ତା'ର, ସବୁବେଳେ ତା'ର ଆଇଁଷ ହେଲା ପ୍ରିୟ, ଆଇଁଷ ନ ବିନା ସେ ଖାଇବନି, ମାଛ ହଉ ମାଂସ ହଉ ତା'ର ହେଲା ମାଛ। ଏମିତି ସକାଳୁ ଉଠିଲା ମାତ୍ରେ ବ୍ୟାଗ୍ ଧରିଲା, ବୋଉ ମୁଁ ଆଉଛି, ଆଉଛି ବୋଲି ତମେ ରେଡ଼ି କରିଥବ ଏଣେ, ମାଛ ମାଂସ ଖାଇବ, ସେଥିରେ ସବୁ ଗଲା, ଆଉ କିଛି ନାହିଁ। ସବୁବେଳେ କହିବ ଭାଣିଜିକି ଇଞ୍ଜିନିୟର କରିବି, ଏ ଭାଣିଜିକି ଡାକ୍ତର କରିବି, ମୋ ଝିଅ କଲେକ୍ଟର କରିବି, ସବୁବେଳେ ତା ମନରେ ଆଶା ଗୋଟେ ଥିଲା। ସିଏ ଶଳା ଭିଡ଼େଇ ବି କିଏ ଦାଣ୍ଡରେ କହିବେନି, ଯିଏ କୋଉ ଦି ଭାଇ ଭଗବାନ ତ ଏଇଆ କଲା, ଆଉ କ'ଣ କରିବି? କ୍ରିକେଟ୍ ଖେଳା ହେବ ବୋଲିକିରି ଆଉ ମାଇକିରେ ଡାକ ପକେଇବେ, କ୍ରିକେଟ୍ ଖେଳିବାକୁ ବଡ଼ବାପା ପୁଅ ମୋ ପୁଅ ସାଙ୍ଗ ହେଇକି ଯିବେ ଖେଳିବାକୁ, କ୍ରିକେଟ୍ ଖେଳରେ ଆଙ୍ଗୁଠି ମାଡ଼ ହେଲା, ଆଙ୍ଗୁଠି ମାଡ଼ ହେଇକି ଫୁଲିଗଲା, ଲୁଚେଇଲା ମୋତେ କହିଲାନି, କ୍ରିକେଟ୍ ଯେଉଁଠି କ୍ରିକେଟ୍ ଖେଳ ହେବ ଯିବ, ବର୍ଷକୁ ବର୍ଷ ବ୍ଲଡ଼୍ ଡୋନେଟ୍ କରିବ, ସେଥିରେ ଯେତେ ଖର୍ଚ୍ଚ ବାର୍ଚ୍ଚ କରିବ, ତା'ର ସବୁବେଳେ ବଡ଼ ଆଶା, ବଡ଼ ମନ, ଛୋଟ ମନ ତା'ର ନୁହଁ, ଆଉ ସବୁବେଳେ ତ ତା'ର ମାନେ ସବୁବେଳେ ଚାହିଁବ ଯେ ମାନେ ଖୁସି ଆନନ୍ଦରେ ଆମେ ଯେମିତି ରହିବୁ, ଆଉ
ସବୁବେଳେ ତାର ବଡ଼ ଆଶା ଆଉ କିଛି ନାହିଁ, ସବୁ ଖେଳ କୁଦ ସବୁଥିରେ ଫାଷ୍ଟ। मनोज चेतन खूब स्वाधीन थे सत, हेले साधना रे गुरु मानक आविष्ट थे। प्रतिटी विफलतारु सफलतार क्षय खोजी बाहर करथुले मनोज। माटी मार मोह अनेकंकर थाए, हेले माटी मा पई निज जीवनर मोह को त्याग करिवार शक्ति केवल वीर जवान मानकर थाए। जवान पई देश आग बाकी सबकिछि पछ, कर्तव्य आग बाकी सबकिछि तुच्छ। ताकू बांधि रखि पारे ना मार स्नेह दौड़ी, ताकू बस करि पारे ना स्त्रीर मीठा चपलामी, मुहिपारे नाही संतान मुहर दोरोटी हस। माटी मार सेवारे निज जीवन को उत्सर्ग करिथाए, थिबा जाए शेष निश्वास। घर आगरे शहीद मनोज को प्रतिमूर्ति, पुणी मनोज पढ़ुथुबा स्कूल आगरे मध्य एक विराट प्रतिमूर्ति। देश पाई शहीद हेतिबा एइभली जणे वीर जवान को मूर्ति देखि रतनपुर रो दिनचर्या आरंभ हुए। आहुरी भी स्कूल रो कुनी कुनी पिला माने मनोज को प्रतिमूर्ति देखि खूब प्रेरणा पांती। मनोज को परी हेबा पाई निजको गढ़ी तोलती। केवल अमरेश्वर स्कूल रो पिला नुहंती कि रतनपुर बासी नुहंती, आज मनोज को परी वीर जवान हेबा पाई समस्तों को स्वप्न। कुहा जाए जिए पिला बेले दुष्ट हैनी सी केबे स्वप्न देखिनी, जिए स्वप्न देखिनी सी केबे स्वप्न को साकार करिनी। मनोज किंतु पिला बेलु खूब दुष्ट थिले। स्कूल रे आगधाड़ी रो पाठुआ पिला मानंक सहित तांकर जेतिकी पढ़ुथिला, पछधाड़ी रो दुष्ट पिला मानंक सह मध्य सेतिकी पढ़ुथिला। मनोज पाठरे जेमिति थिले दुष्ट रे मध्य सेमिति थिले। सबु संपर्क भितरु भाई भौणी रो संपर्क एकदम नियारा। ए संपर्क रे दृढ़ता जेतिकी मिछराग रुषा सेतिक। मनोजकर सेमिति एक भौणी बासंती बेहरा। निज भाई पाई से गर्व करती सत, हेले भितरे भितरे नीति कांदती, भाई कथा मन पक खूब कष्ट पाती सी। ପିଲାବେଳେ ତ ସିଏ ବହୁତ ଦୁଷ୍ଟ ଥିଲା, କିନ୍ତୁ ଭଲ ପାଠ ପଢ଼ୁଥିଲା। ଆଉ ତାର ସବୁବେଳେ ପିଲାବେଳେ ଗୋଟେ ଇଚ୍ଛା ଥିଲା ଯେ ମୋ ନାଁ ଇତିହାସରେ ଲେଖା ହେବ। ଲୋକ ମୋତେ ପୂଜା କରିବେ, ଅନ୍ୟମାନଙ୍କୁ ଦେଖିଲେ ସିଏ ଯେଉଁମାନେ ବେକାରୀ ବୁଲନ୍ତି କି ବସନ୍ତି ସେମାନଙ୍କୁ ଦେଖିଲେ ଘରେ ଆସିବି ଯେ ବହୁତ ବ୍ୟସ୍ତ ହୋଇଯାଏ। ଜୀବନ ତାଙ୍କର ମୂଲ୍ୟ କ'ଣ, ଏମାନେ କ'ଣ କରୁଛନ୍ତି, କିଛି ନ କରିପାରିଲେ ଦେଶ ପାଇଁ ତ କିଛି କାମ କରି ଲୋକ ମନେ ରଖିବେ ମରିଗଲା ପରେ ବି। ବାପାଙ୍କର ଇଚ୍ଛା ଥିଲା ଆର୍ମିରେ ଦେଶ ସେବା କରିବା ପାଇଁ, ଆର୍ମିରେ ଇଣ୍ଟରଭ୍ୟୁ ଥିଲେ ରନିଙ୍ଗରେ କଟିଯାଇଥିଲେ ବାପା ତାଙ୍କୁ ପିଲାବେଳେ, ଦୌଡ଼ା ବାନ୍ଧି ବାଡ଼ି ବାନ୍ଧି ଯେଉଁ ଡେଉଁଥିଲେ କହିଲେ ମୁଁ କରିପାରିଲିନି, ତୁ ଦେଶ ସେବା କରିବୁ ଭଲ ପାଠ ପଢ଼ିବା ସହିତ। ବାପା କହିଲେ ତୁ ନିମାପଡ଼ାରେ ପଢ଼ୁ, ସେଠି ଏନ୍ସିସି ଅଛି, ଏନ୍ସିସି ରଖିବୁ, ଆଉ ଡିଫେନ୍ସ ଚାକିରି କରିବୁ। ସେ ଏନ୍ସିସି ରଖିଲା, ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର ବେଳକୁ ସେ ସିଆର୍ପିରେ ଯୋଗ ଦେଲା।
କ୍ରିକେଟ୍ ବି ଭଲ ଖେଳୁଥିଲା। ସ୍କୁଲ ସମୟରେ କ୍ରିକେଟ୍ ଖେଳିଲା ସମୟରେ ବାପା ବହୁତ ତାକୁ ଥରେ ମାରିଥିଲେ, ମାରିଲା ଲୁଚିକି ଯାଇଥିଲା ଖେଳିବାକୁ, ଆଉ ମୁଁ ସେଇଟା ଜାଣିଥିଲି। ଆଉ ମୁଁ କହିଲି ଯଦି ଯାଉଛୁ ଖେଳିବାକୁ ତାହେଲେ ତୁ ଜିତିକି ଆସିବୁ, ତାହେଲେ ମୁଁ ବାପାଙ୍କ ତୋନାରେ ମିଛ କହିବି ନା, ହଁ ମୁଁ ନିଶ୍ଚୟ ଜିତିକି ଆସିବି। ସେଦିନ ସିଏ ଛୋଟ ପିଲା ଯେଉଁ ଗୋଟେ 6-7 କ୍ଲାସ୍ ପଢ଼ୁଥିଲା, ସେତେବେଳେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହେଇଥିଲା, ଗୋଟେ ସିଲ୍ କପ୍ ଆଣିଥିଲା, 5 ଟଙ୍କା କଏନ୍ ଆଣିଥିଲା। ଖେଳ ସାରିଲା ପରେ ଆସିକି ଲୁଚିକି ଠିଆ ହେଇଥିଲା ବାରିପଟେ, ବାପା ମାରିବେ ବୋଲି ସେ ମୋତେ ଲୁଚିକି ଠାରିକି ଡାକିଥିଲା। ମୁଁ ଗଲି, ମୁଁ କହିଲି ତୁ ଜିତିଛୁ ତ, ନା ହଁ ନେ 5 ଟଙ୍କା କଏନ୍ଟା ନେ ଆଉ ସିଲ୍ଟା ନେ। ବାପା ସିଲ୍ଟା ଦେଖି ଖୁସି ହେଇଥିଲେ ଆଉ ମାରିନଥିଲେ, ତା ପଇସା ତାକୁ ଫେରେଇ ଦେଇଥିଲେ, ନା ତୁ ଖର୍ଚ୍ଚ କରିବୁ। ବାପା ସେ ସିଲ୍ କପ୍ଟା ବି ରଖିଥିଲେ, ଏବେ ସେ ଛୋଟ କପ୍ ଅଛି। ଝଗଡ଼ା କେବେ ହୁଏନି, ମୁଁ ସ୍ଥିର ହୋଇଯାଏ। ସିଏ ଦୁଷ୍ଟ ଥିଲେ ମୁଁ ତାକୁ ବୁଝାଏ, ତୁ ଦୁଷ୍ଟ ହେଉଛୁ, ଡହରା ଗପ ଗପୁଛୁ, ନା ନା ମୁଁ ଦୁଷ୍ଟ ନୁହଁ, ଲୋକ ମୋତେ ଦିନେ ନା ଦିନେ ଲୋକ ମୋତେ ପୂଜା କରିବେ ଆଉ ମୋ ନାଁ ବି ଇତିହାସରେ ଲେଖା ହେବ, ମନେ ରଖିଥା। ମୁଁ କହିଲି ମୋତେ ଡହରା ଗପ ଗପୁଛୁ ଆଉ ମୋତେ କହିଲେ ଆଉ କେବେ କାହାକୁ କହିବନି। ଦୁନିଆ ଆଗରେ ଆମେ ଗର୍ବ କରୁ, ସତ ଗର୍ବ କରୁଛୁ, କିନ୍ତୁ ଭିତରେ ବହୁତ କଷ୍ଟ ହେଉଛି। ସବୁ ଦୁଃଖ କେବେ ସମାନ ନଥାଏ, କିଛି ଦୁଃଖ ଲୁହ ଦିଏ, କିଛି ଦୁଃଖ ଲୁହ ପିଏ, ଆଉ କିଛି ଦୁଃଖ ବିନା ଶବ୍ଦରେ ସ୍ମୃତି ସବୁକୁ ସାଉଁଟୁଥାଏ। ଯୋଦ୍ଧା କେବେ ଅରିର ତରବାରୀକୁ ଖାତିର କରେ ନା, ପରାଜୟର ଦ୍ୱାର ଦେଶରେ ଛିଡ଼ା ହୋଇ ମଧ୍ୟ ବିଜୟ ସଙ୍ଗୀତ ଗାଉଥାଏ, ବନ୍ଦେ ମାତରମ୍ କହିଥାଏ। ସେ ଜାଣିଥାଏ ତା ପାଇଁ ଦୁଇଟି କଥା, ସେ ବୀରଗତି ପ୍ରାପ୍ତ ହେବ ନଚେତ୍ ବୀର ସାଜିବ। ସେହିଭଳି ଭାବନା ନେଇ ସେଦିନ କର୍ମକ୍ଷେତ୍ରକୁ ପାଦ ବଢ଼ାଇଥିଲେ ନିଆଳି ରତନପୁରର ବୀର ସୈନିକ ମନୋଜ ବେହେରା। ଚାକିରି ଜଏନ୍ କରିବା ଭିତରେ 2019 ଫେବୃଆରୀ 14 ଶହୀଦ ଦେଶ ପାଇଁ ହେଇଛି। ତାପରେ ସେ ପିଲାଟି ଦିନରୁ ପ୍ରାଥମିକ ସ୍କୁଲରେ ରତନପୁର ସ୍କୁଲରେ 7ମ ପାସ୍ କଲା, ତାପରେ ଅମରସର ହାଇସ୍କୁଲରେ ମାଟ୍ରିକ ପାସ୍ କରିକି ନିଆଁପଡ଼ା କଲେଜରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଉ ପିଲାଦିନେ ଭାରି ସେ ଦୁଷ୍ଟ ଥିଲା, ସନ୍ତୁଷ୍ଟ ଖେଳ କସରତ ବେଶୀ ଭଲ ପାଏ, ଫୁଟବଲ କ୍ରିକେଟ ସମସ୍ତେ ଖେଳେ। ଆଉ ପିଲା ହଁ ତା ସାଙ୍ଗ ପିଲାଙ୍କ ମିଳ ଇଏରେ ଚାକିରି ପିଢ଼ 13 ବର୍ଷ ଚାକିରି ଭିତରେ ପ୍ରଥମେ ଚାକିରି କରିଥା ନାଗାଲାଣ୍ଡରେ, ତାପରେ ଜାମ୍ମୁ କାଶ୍ମୀର, ତାପରେ କୁବ୍ରାରେ 5 ବର୍ଷ ଚାକିରି କଲା, ଝାଡ଼ଖଣ୍ଡରେ ଥିଲା। ତାପରେ ଡିପାର୍ଟମେଣ୍ଟକୁ ଯିବା ପରେ ଅଯୋଧ୍ୟାରୁ ଜାମ୍ମୁ କାଶ୍ମୀର ସହିତ ହେଲା। ଆଉ ଲାଷ୍ଟ ଆସିଥିଲା 2018 ଫେବୃଆରୀ 24 ତାରିଖ ଘରକୁ ଆସିଥିଲା, ଆଉ 2019 ଫେବୃଆରୀ 6 ତାରିଖରେ ଯାଇଥିଲା, ଆଉ 14 ତାରିଖରେ ସହିତ ହେଲା। ଆଉ 40-45 ଦିନ ଖଣ୍ଡେ 1.5 ମାସ ଛୁଟି ଆସିଥିଲା, ସେଇଠି ମୋତେ ଦେଖା ସାକ୍ଷାତ ହେଇଛି ଆମର। କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ମନୋଜ ସବୁଦିନ ପରି ସେଦିନ ମଧ୍ୟ ଫୋନ୍ କରି କହିଥିଲେ ଆମେ ଏକ ଗାଡ଼ିରେ ଶ୍ରୀନଗର ଯାଉଛୁ, ସେଠି ପହଞ୍ଚିବା ପରେ ନିଶ୍ଚୟ ଫୋନ୍ କରିବି। ବେଳ ଗଡ଼ି ଚାଲିଥିଲା, ଅପେକ୍ଷାରେ ଥିଲେ ମନୋଜଙ୍କ ପତ୍ନୀ ଲଳିତା। ଫୋନ୍ ବାଜିଥିଲା କିନ୍ତୁ ସେ କଲ୍ ମନୋଜଙ୍କର ନଥିଲା, ଥିଲା ମନୋଜଙ୍କ କେହି ଜଣେ ସହକର୍ମୀଙ୍କର। ଆଉ ତାଙ୍କର କଥା କେଇ ପଦ ବାସ୍ତବ ଥିଲା ସତ, ହେଲେ ଥିଲା ଖୁବ୍ ନିଷ୍ଠୁର, ଖୁବ୍ ବେଦନାଦାୟକ, ହୃଦୟ ବିଦାରକ। କେଇଟା ମୁହୂର୍ତ୍ତରେ ଓଲଟି ପଡ଼ିଲା ମନୋଜଙ୍କ ଖୁସିର ପୃଥିବୀ, କାନ୍ଦ ବବାଳିରେ ଫାଟି ପଡ଼ିଲା ଘର, ରୁଣ୍ଡ ହେଲେ ସାଇ ପଡ଼ିଶା। କଥାଟାକୁ କେହି ବିଶ୍ୱାସ ବି କରିପାରୁନଥିଲେ। ଚାରିଆଡ଼େ ଖାଲି କ'ଣ ହେଇଛି, କିଏ କହିଲା, କେମିତି ହେଲା, ନାଇଁ ମ ମିଛ ହେଇଥିବ, ଏଇଭଳି ଶବ୍ଦମାନ ଗୁଞ୍ଜରିତ ହେଲା। ଶେଷରେ ନିର୍ଯାସ ଏଇଆ ଥିଲା ଯେ
ପୁଲବାମାର ଉଲ୍ଥାପୁର ନିକଟରେ ମନୋଜଙ୍କ ଗାଡ଼ି ଉପରକୁ ମାଡ଼ି ଆସିଲା ଏକ ଆତ୍ମଘାତୀ କାର୍। କାର୍ରେ ବୋଝେଇ ହୋଇଥିଲା ବୋମା। ନିମିଷକ ମଧ୍ୟରେ ପ୍ରଚଣ୍ଡ ବିସ୍ଫୋରଣରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଗାଡ଼ିରେ ଥିବା ସମସ୍ତ 40 ଯବାନ ଶହୀଦ ସାଜିଲେ। ଓଡ଼ିଶା ହରାଇଲା ତାର ଦୁଇ ବୀରଙ୍କୁ, ସେଥିମଧ୍ୟରୁ ନିଆଳି ରତନପୁର ମାଟିର ମନୋଜ ଥିଲେ ଅନ୍ୟତମ। ଗାଁ ମଶାଣିରେ ହଜାର ହଜାର ଜନଗଣଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶବ ସତ୍କାର କରାଗଲା। ଦେଶ ମାତୃକାର ସେବା ପାଇଁ ଶହୀଦ ସାଜିଥିବା ମନୋଜ ବେହେରାଙ୍କୁ ମନୋଜ ବେହେରା ଅମର ରହେ ଧ୍ୱନି ମଧ୍ୟରେ ରାଷ୍ଟ୍ର ତାର କୃତଜ୍ଞତା ଜ୍ଞାପନ କରିଥିଲା, ଆଉ ଆଜି ବି କୃତଜ୍ଞତା ଜଣାଉଛି। ଶହୀଦ ମନୋଜ ସିହ୍ନା ଆଜି ଦୂର ଆକାଶର ତାରା ସାଜିଛନ୍ତି। ହେଲେ ସେହି ତାରାର ଉଜ୍ଜ୍ୱଲ୍ୟରେ ନୀତି ସଞ୍ଜରେ ନିଆଳି ମାଟିରେ ଜଳୁଛି ଶହ ଶହ ଦୀପ। ଯେଉଁ ଦୀପ ତଳେ ଯୋଡ଼ ହସ୍ତରେ ପ୍ରଣତି ଜଣାଉଛନ୍ତି ଅସଂଖ୍ୟ ଛଳ ଛଳ ଆଖି, କହୁଛନ୍ତି ଶହୀଦ ସଲାମ।